ନମସ୍କାର ସାଙ୍ଗମାନେ, ଆଜି ହେଉଛି ଆମ ପୁଅର, ମାନେ ମୋ ସାନ ଭାଇର ଜନ୍ମଦିନ। ତାକୁ ମୁଁ ଜନ୍ମଦିନର ବହୁତ ସାରା ଅଭିନନ୍ଦନ ଜଣାଉଛି। ଆଉ ଚାଲନ୍ତୁ ଦେଖିବା ମୋ ମା ତା ପାଇଁ ଜନ୍ମଦିନରେ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି। ଚାଲନ୍ତୁ ଦେଖିବା। ଆମ ପାଇଁ କିନ୍ତୁ କରେନି, ସେ କେବଳ ତା ପୁଅ ପାଇଁ କରିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସିମେଇ କ୍ଷୀରି, ସିମେଇ କ୍ଷୀରି ହେଇଛି, ପୁରୀ ହେଇଛି। ଆଉ ସେ ଏଠି ନାହିଁ, ସେ ବାହାରେ ଅଛି। ଆମ ପୁଅ ଓଡ଼ିଶା ବାହାରେ ଅଛି, ତଥାପି ତା ପାଇଁ ଏତେ ସବୁ ଆଇଟମ୍ କରିଛି। ତାପରେ ମୋର କ'ଣ ଅଛି? ମୋର ଖାଇଦେଲେ ହେଲା। ମୁଁ ପୁରା ପେଟ ମନ ଶାନ୍ତି କରିକି ପୁରା ଖାଇଦେଉଛି। କି ତୁ ତ କାହିଁ ଆମର ବର୍ଥଡେଟା ଏତେ ଭଲସେ ପାଳନ କଲୁନି? ତୋ ପୁଅର ତ ପୁରା କରିଦେଲୁ, ମନ୍ଦିର ଯାଇକି କେତେ ଭଲ ଆଇଟମ୍ କରି କଲୁ, ଆମ ପାଇଁ କଲୁନି। ଆଉ ମୁଁ ତମର କଲି ନା? ମୁଁ ମନ୍ଦିର ଫନ୍ଦିର ଯାଏ, ଭୋଗରା କରେ, ଆଉ ଶିବ ମନ୍ଦିର ଯାଏ, ଆଉ ଗ୍ରାମ ଦେବତୀ ଯାଏ, ଭୋଗ କରେ। ତୋ ପୁଅର ତ ପୁରା ଭଲସେ ସେଲିବ୍ରେଟ୍ କରୁଛୁ କାଇଁ? ତୋ ପୁଅର ତ କରୁ। ତୁ ଯେତେବେଳେ ଏକା ହେଇଥିଲୁ ଫାଷ୍ଟ, ଯେତେବେଳେ କନି ଭଲ ରକମର କରିଥିଲି। ତାପରେ ପୁଅ ଗୋଟିକିଆ ପୁଅ ହେଇଛି, ଆଉ ତା ନାଗି ଟିକେ ବର୍ଥଡେ ଭଲ ପାଇଆନି। ଆଉ କ'ଣ କହୁଛୁ ତୁ ଆଉ? ଆକ୍ଚୁଆଲି ସାଙ୍ଗମାନେ, ମା ମାନେ ତ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇଥାନ୍ତି। ମୁଁ ଏମିତି ଗୋଟେ ମଜାକରେ କହିଦେଲି, କାରଣ ମାଆଙ୍କ ଆଗରେ ସମସ୍ତେ ସମାନ। ତାର ସବୁ ଛୁଆ, ପୁଅ ହଉ କି ଝିଅ, ସମସ୍ତେ ସମାନ। ଠିକ୍ କହିଲି ନା ସାଙ୍ଗମାନେ?